ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକ୍ଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କ କଲ୍, ହ୍ୱାଟ୍ସଅପ୍ ମଝିରେ ମଝିରେ ଏତେ ମାତ୍ରାରେ କଲ୍ ଆସୁଛି କି ସାର୍ ଜୀବନରେ ସବୁବେଳେ ଦୁଃଖ, ସବୁବେଳେ ଅଶାନ୍ତି, ସବୁବେଳେ ଘରେ କଳିଝଡ଼ା ଲାଗୁଛି, ସବୁବେଳେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣ ଆମମାନଙ୍କ ପାଖରେ ଧନ ରହୁନାହିଁ। ଆଜି ସେହି ବିଷୟରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ଜୀବନର କ'ଣ ପାଇଁ ଦୁଃଖ ଆସୁଛି, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ଏବଂ କ'ଣ ଆପଣ ଉପାୟ କଲେ ଯଦ୍ୱାରା କି ଆପଣଙ୍କର ଜୀବନକୁ ସୁଖମୟ କରିବେ ଏବଂ ଜୀବନର ମଧ୍ୟ ହସ ଖୁସିରେ ଆପଣଙ୍କର କଟିବ। ପ୍ରଥମେ କହିବା ପାଇଁ ଚାହୁଁଛି କୁମ୍ଭ ରାଶିର ବ୍ୟକ୍ତିମାନେ, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି ଅଲରେଡ଼ି ଶନି ସାଢ଼େ ସାତି ଆପଣମାନଙ୍କୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଜାନୁଆରୀ 24 ପାଖରୁ। ତ ନିଶ୍ଚିତ ଆପଣମାନେ ଆରମ୍ଭ ଜାଣିପାରୁଥିବେ ଯେ ଯେକୌଣସି ଶନି ଯେତେବେଳେ ଆସନ୍ତି 3 ମାସ ପୂର୍ବରୁ ତାର ପ୍ରଭାବ ଆପଣମାନେ ସମସ୍ତେ ଜାଣିଯାଇଥାନ୍ତି। ସେଥିପାଇଁ ଆପଣମାନେ ମୁଁ କହିବା ପାଇଁ ଚାହୁଁଛି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ ଏବଂ ଧୈର୍ଯ୍ୟ ସହକାରେ ଯଦି ସମୟକୁ ଆପଣ କାଟିବେ ନିଶ୍ଚିତ ଆପଣଙ୍କର ଜୀବନର ମଧ୍ୟ ହସ ଖୁସିରେ କଟିବ ଏବଂ କେବେ ବି କିଛି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଆଜି ମଧ୍ୟ ଆପଣ ଡିଟେଲ୍ସ ବତେଇବି ଯେଉଁଦ୍ୱାରା କି ଆପଣ ଜାଣିଯିବେ କ'ଣ କ'ଣ ସବୁ ଆପଣ କଲେ ଯେଉଁଦ୍ୱାରା କି ଜୀବନ ସୁଖମୟ ହେବ। ପ୍ରଥମେ କହିବା ପାଇଁ ଚାହୁଁଛି କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଆପଣ ଯୋଗୀ, ସାଧକ ଏବଂ ତପସ୍ୱୀ। ଆପଣ ଏହିସବୁ ଜିନିଷରେ ଟିକେ ବିଶ୍ୱାସ କରନ୍ତି ଏବଂ ଯେମିତି ଆପଣମାନେ ସତ୍ୟ ଖୋଜି କିଛି କିଛି ନୂଆ କିଛି ଖୋଜିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ଖୋଜିବା ପାଇଁ ମଧ୍ୟ ବାହାରନ୍ତି। ଯେମିତି ଆପଣମାନେ କୁମ୍ଭ ରାଶିର ବ୍ୟକ୍ତି ସାଧାରଣତଃ ଚାକିରି ମଧ୍ୟ କରିଥାନ୍ତି, ଏମାନେ ପାଠପଢ଼ାରେ ମଧ୍ୟ ଭଲ ହୋଇଥାନ୍ତି ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଏମାନେ ଥାଆନ୍ତି। କିନ୍ତୁ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ଟିକେ ଆପଣ ରାଗି ଏବଂ ଯଦି ରାଗିଗଲେ ପୁରା ସଙ୍ଗେ ସଙ୍ଗେ ରାଗିଯିବେ, ପୁଣି ସଙ୍ଗେ ସଙ୍ଗେ ଥଣ୍ଡା ହୋଇଯିବେ ଏବଂ ଟିକେ ଜିଦ୍ ଖର ପାଗ, ଯେଉଁଟାକି ପ୍ରଥମରୁ ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ ଆପଣମାନେ ଦେଖିଥିବେ କହୁଛି ଆପଣମାନଙ୍କୁ। ଏଇ 2-3 କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣ ଟିକେ କଣ୍ଟ୍ରୋଲ କରିନିଅନ୍ତୁ, ଗୋଟେ ହେଲା ରାଗ ଏବଂ ଆପଣ ଜିଦ୍ଘର ଆଉ ଏକ ବୁଝା, ଯାହା ବୁଝିଯିବେ ଫାଳେ ତ ସେଟାକୁ ମଧ୍ୟ ଟିକେ ଆପଣ ରଖନ୍ତୁ ନିଜ କଣ୍ଟ୍ରୋଲରେ, ଦେଖିବେ କୌଣସି ଅସୁବିଧା ହେବ ନାହିଁ। ତା ସହ ଆପଣ ସମାଜପ୍ରିୟ, ସମାଜକୁ ମଧ୍ୟ ଭଲ ପାଆନ୍ତି, ସମାଜରେ ନୂଆ କିଛି କରିବା ପାଇଁ ଚାହାନ୍ତି, ଆପଣଙ୍କ କୁଟୁମ୍ବ ମଧ୍ୟ ବହୁତ ଭଲ ପାଆନ୍ତି ଏବଂ କୁଟୁମ୍ବ ଭିତରେ ମଧ୍ୟ ଆପଣ ମତ ପରିବର୍ତ୍ତନ ହୋଇଥାଏ। ପ୍ରଶାସକ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ବହୁତ ଚାକିରି ଆପଣମାନେ କରିଥାନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ ଏବଂ କଠିନ ପରିଶ୍ରମୀ ମଧ୍ୟ, ତ ଆପଣ ନିଶ୍ଚିତ ମଧ୍ୟ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତି ନାହିଁ, ପରିଶ୍ରମ ମଧ୍ୟ କରନ୍ତି। ତା ସହିତ କୃତଜ୍ଞ ମଧ୍ୟ, ଦୟାଳୁ, ଯଦି କୌଣସି ଲୋକ ଆପଣଙ୍କୁ କୌଣସି ଦୁଃଖ ଅସୁବିଧାରେ ପଡ଼ିଛି ମଧ୍ୟ ଆପଣ ସାହାଯ୍ୟ ସହଯୋଗ ତାକୁ କରନ୍ତି ଏବଂ ଯେଉଁଟାକି ଭଲ କଥା, ତା ସହିତ ମଧ୍ୟ କିଛି ନୂଆ ପିନ୍ଧିବା, ନୂଆ ଡ୍ରେସ୍ ପିନ୍ଧିବା, ନୂଆ ଶାଢ଼ୀ ପିନ୍ଧିବା, ନୂଆ କିଛି କରି ପିନ୍ଧିବା, ହାଇ ଷ୍ଟାଇଲ୍ରେ ରହିବା, ଭଲ ରହିବା, ପ୍ରେମୀ ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ଆପଣ ଥାଆନ୍ତି। ତ ଏହିସବୁ ଜିନିଷରେ ମଧ୍ୟ ମନେ ରଖନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରେମୀ ଗୋଟେ ଭଲ ପ୍ରେମୀ ମଧ୍ୟ ହୋଇଥାନ୍ତି। ସାଂସାରିକ ଜୀବନ ଟିକେ ମଧ୍ୟ ଆପଣଙ୍କ ଦୁଃଖମୟ ହୋଇଥାଏ ସତ, କିନ୍ତୁ ଭଲ ଆପଣ ସ୍ତ୍ରୀଙ୍କୁ କିମ୍ବା ଆପଣ ସ୍ୱାମୀଙ୍କୁ ମଧ୍ୟ ଭଲ ପାଇବା ଭଲ ଭାବରେ ଦେଇଥାନ୍ତି। ତା ସହିତ ମଧ୍ୟ ସାହସୀ ମଧ୍ୟ, ଜୀବନରେ ଏମିତି କିଛି କାମ ନାହିଁ ଯେଉଁଟାକି ଆପଣ କରିପାରିବେ ନାହିଁ, ସବୁ କାମରେ ଆପଣ ସକ୍ସେସ୍ ପାଇପାରିବେ। ତା ସହିତ ମଧ୍ୟ ସବୁବେଳେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ଜୀବନରେ କିଛି ନୂଆ କରିବା ପାଇଁ, ଯେମିତି ଆପଣ ଭଲ ପାଆନ୍ତି କିଛି ନୂଆ କିଛି କରିବା ପାଇଁ, ସେମିତି ଆପଣ ମଧ୍ୟ କିଛି ନୂଆ କରନ୍ତୁ ଯେଉଁଟାକି ଭଲ ରହିବ। ତା ସହିତ ପରୋପକାର ମଧ୍ୟ, ଆପଣ ଯେତେବେଳେ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗିଛି ସେତେବେଳେ ଆପଣ ତାକୁ ସାହାଯ୍ୟ ସହଯୋଗ କରିଛନ୍ତି, ସର୍ବଦା ଆପଣ ତତ୍ପର ଥାଆନ୍ତି କୌଣସି କାର୍ଯ୍ୟ କରିବା ପାଇଁ। ଏମିତି କୌଣସି କାମ ଯେଉଁଦ୍ୱାରା କି ଆପଣଙ୍କୁ ଦେଲେ ହେବ ନାହିଁ, ନିଶ୍ଚିତ ସବୁ କାର୍ଯ୍ୟରେ ମଧ୍ୟ ଆପଣ ପାରଙ୍ଗମ ହେବେ ଏବଂ ସକ୍ସେସ୍ ମଧ୍ୟ ହେବେ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଜୀବନର ମଧ୍ୟ ଆପଣଙ୍କର ସ୍ୱଭାବ ମଧ୍ୟ ଭଲ ରହିଥାଏ, କେବଳ 2-3 ଟିକେ ବ୍ୟାଡ୍ ହ୍ୟାବିଟ୍ ରହୁଛି, ସେଟା ହେଲା ରାଗ ଆଉ ଜିଦ୍ଘର ଆଉ ଏକ ବୁଝା। ଏଇ 2-3 ଜିନିଷକୁ ଟିକେ ଆପଣ କଣ୍ଟ୍ରୋଲ କରିନିଅନ୍ତୁ, କେବେ ବି କିଛି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଆପଣଙ୍କୁ କହୁଛି ଆପଣଙ୍କର ଘାତ 12 ହେଉଛି ଗୁରୁବାର, ତ ଗୁରୁବାର ଦିନ ମନେ ରଖନ୍ତୁ ଭୁଲରେ ବି କେବେ ବି କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରିବେ କିମ୍ବା ସେ କାର୍ଯ୍ୟ ସଫଳ ପାଇବେନି। ତା ସହିତ ଶୁଭ 12 ଆପଣଙ୍କ ପାଇଁ ହେଉଛି ଶୁକ୍ରବାର, ଶନିବାର, ତ ଏଇ 2 ଯଦି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଚାକିରି, ଇଣ୍ଟରଭ୍ୟୁ କିମ୍ବା କିଛି ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଭଲ ରହିବ
ଏବଂ ଶୁଭରତ୍ନ ଗୋଟେ ଷ୍ଟୋନ୍ ନିଶ୍ଚିତ କମ୍ପଲସରି ଆପଣ ପିନ୍ଧନ୍ତୁ, ଯେହେତୁ ଶନି ସାଢ଼େ ସାତ ଚାଲିଛି, ଷ୍ଟୋନ୍ ତ ଆପଣଙ୍କୁ 100% ପିନ୍ଧିବା ପାଇଁ ପଡ଼ିବ, ନହେଲେ ଶନିଙ୍କର ପ୍ରଭାବ ସବୁବେଳେ ଆପଣଙ୍କ ଉପରେ ହାବି ରହିବ। ସେଥିପାଇଁ ଚେଷ୍ଟା କରନ୍ତୁ ଗୋଟେ ଷ୍ଟୋନ୍ ଧାରଣ କରିବା ପାଇଁ, ଯଦ୍ୱାରା କି ଶନି ଭଗବାନଙ୍କର ଯେମିତି ପ୍ରଭାବଟା ଟିକିଏ କମ୍ ରହିବ ଆପଣଙ୍କ ଉପରେ। ତା ସହିତ ଯଦି କିଛି ମୋବାଇଲ ନମ୍ବର କିମ୍ବା ଗାଡ଼ି ନମ୍ବର ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଶୁଭ ଅଙ୍କ ହେଉଛି 8 ନମ୍ବର, ତ 8 ନମ୍ବରର କିଛି ବ୍ୟବହାର କରନ୍ତୁ ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା, ନୀଳ ଓ ଆକାଶୀ। ଏହି 3ଟି କଲର୍ର ଆପଣ ଶାଢ଼ୀ, ଡ୍ରେସ୍, କପଡ଼ା ପିନ୍ଧନ୍ତୁ, ବ୍ୟବହାର କରନ୍ତୁ, ମଧ୍ୟ ଭଲ ରହିବ। ତା ସହିତ ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କୁ ଆରାଧନା କରିବା, ଭକ୍ତି କରିବା, ପୂଜାର୍ଚ୍ଚନା କରିବା କିମ୍ବା ତାଙ୍କର କିଛି ଏମିତି ମନ୍ତ୍ର ଉଚ୍ଚାରଣ କରିବା ଯଦ୍ୱାରା ମା ମଙ୍ଗଳାଙ୍କର କୃପା ପାଇଲେ ଆପଣ ଜୀବନ ସୁଖ ଶାନ୍ତି ରହିବ। ତା ସହିତ ଶୁଭ ଦେବତା ଆପଣଙ୍କର ହେଉଛନ୍ତି ଶନି ଭଗବାନ, ତ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ ସତ କଥା କୁହନ୍ତୁ, ସବୁବେଳେ ମିଛ କଥାଠୁ ଦୂରେଇ ରୁହନ୍ତୁ, ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନିଜ ପାର୍ଟନର ସହିତ ଆପଣ ମଧ୍ୟ ସମୟ ଠିକ୍ ଟାଇମ୍ରେ ଦିଅନ୍ତୁ, ଏବଂ ପାର୍ଟନର ଥାଇଥାଏ ଯଦି ଅନ୍ୟ କୌଣସି ପ୍ରତି ଆଟ୍ରାକ୍ସନ୍ ରହିବେ ସେଇଟା ମଧ୍ୟ ଛାଡ଼ନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମୟ ବହୁତ ଖରାପ ହେବ, ଏବଂ ଯେହେତୁ ଶନି ସାଢ଼େ ସାତ ଚାଲିଛି ଏବେ ଯଦି ନ ଜଗିବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ମଧ୍ୟ ମାନ ଅପମାନ, କଳି, ଝଗଡ଼ା ଆଦି ସମସ୍ୟା ଉପୁଜେଇପାରେ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶନିବାର ଶନି ମନ୍ଦିର ଯାଆନ୍ତୁ, ଏବଂ ଶନିବାର ଦିନ ମଧ୍ୟ ଆଇଁଷ ଖାଇବା ଛାଡ଼ନ୍ତୁ, ଏବଂ ଯଦି ଚେଷ୍ଟା କରିବେ ଶନିବାର ଦିନ କୌଣସି ଦୁଃଖୀ ଗରିବଙ୍କୁ ଦାନ ପୁଣ୍ୟ, ବଡ଼ଙ୍କୁ ସମ୍ମାନ, ତେଲ ଜାତୀୟ ଜିନିଷ ଦାନ, ଲୁହା ଜାତୀୟ ଦାନ, ଏବଂ ଗୋଟିଏ ଷ୍ଟୋନ୍ ମଧ୍ୟ ଆପଣଙ୍କୁ କହିଥିଲି ନୀଳ ମଧ୍ୟ ଧାରଣ କରନ୍ତୁ, କିମ୍ବା ଆପଣ ଯଦି ପାରିବେ ଆପଣଙ୍କ ଘରେ ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟେ ଘୋଡ଼ା ନାଲର ମଧ୍ୟ ୟୁ ଆକାର ମାରନ୍ତୁ, ଯେଉଁଦ୍ୱାରା କି ଘରେ ଯେଉଁ କଳି ଝଗଡ଼ା ମଧ୍ୟ ଯଦି ହେଉଥାଏ ତାହେଲେ ମଧ୍ୟ ଟିକିଏ କଳି ଝଗଡ଼ା ମଧ୍ୟ କମିବ। ତା ସହିତ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନେ ଜୀବନରେ ମଧ୍ୟ ଆପଣ ସବୁବେଳେ ହସ ଖୁସିରେ ରହିବେ, କେବଳ ଆପଣଙ୍କୁ କର୍ମ ଉପରେ ଡିପେଣ୍ଡ କରେ କି କର୍ମ ଆପଣ କ'ଣ କେମିତି କରୁଛନ୍ତି। କାରଣ ଯେହେତୁ ଶନି ଭଗବାନ ଯେମିତି ଜାଣନ୍ତି 7.5 ବର୍ଷ ଯେହେତୁ ଶନି ପ୍ରଭାବ ଆପଣଙ୍କ ରାଶି ଉପରେ ରହିବ, ସେଥିପାଇଁ ଆପଣ କର୍ମ ଯଦି ଭୁଲ ବାଲ କରିବେ ତାହେଲେ ଅସୁବିଧାରେ ପଡ଼ିବେ। ତା ସହିତ ମଧ୍ୟ ଆଉ କେତେଗୁଡ଼ା ଲାଲ କିତାବ ହିସାବରେ ମୁଁ ଟିପ୍ସ କହୁଛି, ଯେଉଁଗୁଡ଼ିକ କରନ୍ତୁ ଦେଖିବେ ନିଶ୍ଚିତ ଆପଣ ପାଇଁ ବେଟର୍ ହେବ। ମନେ ରଖନ୍ତୁ କେବେ ବି ଜପ କରିବା ବାଲା ମାଳ ଆପଣ ପିନ୍ଧିବେ ନାହିଁ, ଯେମିତି ଦେଖୁଥିବେ ଜପ କରାଯାଏ ରୁଦ୍ରାକ୍ଷ ମାଳ କେବେ ବି ବେକରେ ପିନ୍ଧିବେ ନାହିଁ, ଏହା ବହୁତ କ୍ଷତି ହୋଇଥାଏ, ସେଥିପାଇଁ କେବେ ବି ଆପଣ ପିନ୍ଧିବେ ନାହିଁ। ତା ସହିତ ଆପଣ କେବେ ବି ଢଙ୍ଗୀ ବାବା, ଆଜିକା ଡେଟ୍ରେ ମାର୍କେଟରେ ବହୁତ ବାବା ଅଛନ୍ତି ଯେଉଁମାନେ କି ମିଛ ସତ କହି ଆପଣଙ୍କୁ ପଇସା ଠକି ନେବେ, କିମ୍ବା ସାଧୁସନ୍ତ ମଧ୍ୟ ବି ଏମିତି ବି ଅଛନ୍ତି ଯେଉଁମାନେ ମିଛ ପ୍ରତି ବାହାନା କରିକି ମଧ୍ୟ ପଇସା ନ ନେଇ ଯାଇପାରନ୍ତି। ସେଥିପାଇଁ ମିଛ କାହାରି ଢଙ୍ଗୀରେ ପଶନ୍ତୁ ନାହିଁ, କେବଳ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଏବଂ ଆଗକୁ ବଢ଼ନ୍ତୁ, ସଫଳତା ପାଇବେ। ତା ସହିତ ଆପଣ ମନେ ରଖନ୍ତୁ ନିଜ ପାଖରେ ଏବଂ ନିଜ ଘରେ କେବେ ବି କୌଣସି ଧାର୍ମିକ ଚିତ୍ର ରଖନ୍ତୁ ନାହିଁ, କିମ୍ବା ଧାର୍ମିକ ଯେମିତି ସିମେଣ୍ଟର ତିଆରି ହୋଇଥିବ ଲୁହାର ମୂର୍ତ୍ତି କେବେ ବି ଆପଣ ଘରେ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମ୍ ହୋଇପାରେ। ତା ସହିତ ଆପଣଙ୍କର ପାର୍ଟନର ଯଦି ଆପଣ ଏଜ୍ ଏ ପୁଅ ଝିଅ ଆପଣଙ୍କ ସ୍ତ୍ରୀ ପ୍ରତି ମଧ୍ୟ ସମ୍ମାନ, ଭଲ ପାଇବା ଏବଂ ଡେଡିକେଟ୍, ତା ନୁହଁ ସ୍ତ୍ରୀ ଥାଇଥାଏ ଯଦି ଆଉ କୌଣସି ସହିତ ସମ୍ପର୍କ ରଖିବେ ଅସୁବିଧାରେ ହିଁ ପଡ଼ିବେ, ସବୁବେଳେ କଳି ଝଗଡ଼ା, ସାଂସାରିକ ଜୀବନ ଦୁଃଖମୟ ହେବ। ଏବଂ ଯଦି ଆପଣ ଝିଅ, ଯଦି ଆପଣଙ୍କ ସ୍ୱାମୀ ଅଛନ୍ତି ତାଙ୍କୁ ସମ୍ମାନ କରିବା, ତାଙ୍କୁ ଭଲ ପାଇବା ଦେବା, ଏବଂ ତାଙ୍କ ପ୍ରତି ସମ୍ମାନ ଯଦି ରହିବ ତାହେଲେ ମଧ୍ୟ ସାଂସାରିକ ଜୀବନ ସୁଖମୟ ହେବା ସହିତ ସବୁବେଳେ ଆପଣ ଜୀବନ ସୁଖ ଅଶାନ୍ତିରେ କଟେଇବେ, ନହେଲେ ଆପଣଙ୍କ ଦେହ ପୀଡ଼ା ଆରମ୍ଭ କରି ମାନସିକ ଅଶାନ୍ତିରେ ଆପଣ ବୁଡ଼ି ରହିବେ ଯଦି କୁମ୍ଭ ରାଶିରେ ଆପଣ ଝିଅ ହୋଇଥିବେ। ତ ନିଶ୍ଚିତ ଆପଣ ଦୁଇଜଣ ପ୍ରତି ଡେଡିକେଟ୍ ରହିବା ସହିତ ଦୁଇ ଜଣ ପ୍ରତି ଭଲ ପାଇବା, ଏବଂ ସମୟ ଦିଅନ୍ତୁ, ସମ୍ମାନ କରନ୍ତୁ, ସ୍ୱାମୀ ହୋଇ ଯଦି ଆପଣ ହୋଇଥିବେ ତାହେଲେ ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ, ଯଦି ଆପଣ ସ୍ତ୍ରୀ ହୋଇଥିବେ ସ୍ୱାମୀକୁ ମଧ୍ୟ ସମ୍ମାନ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ହେବ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ମନେ ରଖନ୍ତୁ, କେତେଗୁଡ଼ା ଟିପ୍ସ କହୁଛି, ପ୍ରତ୍ୟେକ ଦିନ କରନ୍ତୁ ଯେହେତୁ ଶନିଙ୍କର ପ୍ରଭାବ ବର୍ତ୍ତମାନ ରହିଛି। ପ୍ରଥମେ ହେଲା ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ, ତମ୍ବା ଲଟାରେ ଲାଲ ଫୁଲ ପକାଇ, ଯଦି ଲାଲ ଫୁଲ ନ ମିଳୁଛି ଲାଲ ସିନ୍ଦୁର ଟିକେ ପକାଇ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଦେବେ, ଆଉ ଯେତେ ଶୀଘ୍ର ଦେବେ ସକାଳୁ ଶୀଘ୍ର ଉଠି ଯେମିତି ଦେବେ ସେଇଟା ଭଲ ହେବ। ତା ସହିତ ମନେ ରଖନ୍ତୁ ଯଦି ଆପଣ ତୁଳସୀ ଗଛ ମୂଳ, ଯଦି ମାନସିକ ଅଶାନ୍ତି ବୁଡ଼ି ରହୁଛି କିମ୍ବା ଘରେ ଯଦି ଅଶାନ୍ତି ଲାଗି ରହୁଛି, କଳି ଝଗଡ଼ା ହେଉଛି, ତାହେଲେ ତୁଳସୀ ଗଛ ମୂଳେ ଜଳ ଟିକେ ପାଣି ଦିଅନ୍ତୁ, ଏବଂ ସେ ତୁଳସୀ ଗଛର ମାଟିକୁ ଟିକେ ମସ୍ତକ ଧାରଣ କରନ୍ତୁ, ମାନସିକ ଅଶାନ୍ତି ଟିକେ ଦୂର ହେବ। ଏବଂ ଅତ୍ୟଧିକ ଯଦି ମାନସିକ ଅଶାନ୍ତି ହେଉଛି ତାହେଲେ ଗୋଟେ ତମ୍ବା ଲଟାରେ
ପାଣି ଭର୍ତ୍ତି କରିକି ସେ ପାଣିଟିକୁ ରାତିରେ ମୁଣ୍ଡ ଆଡ଼େ ଯେଉଁ ଶୋଉଛନ୍ତି ମୁଣ୍ଡ ଆଡ଼େ ରଖନ୍ତୁ, ଏବଂ ସେଇ ପାଣିଟିକୁ ଟିକିଏ ଲାଲ ଚନ୍ଦନ ଗୁଣ୍ଡ ପକାଇ ରାତି ସାରା ରଖିବେ। ସକାଳୁ ସେ ପାଣିଟାକୁ କ'ଣ କରିବେ, କୌଣସି କଣ୍ଟା ଗଛର ଜାତୀୟ ଗଛରେ ପକାଇଦେବେ, କେବଳ ବେଲ ଗଛ ଛାଡ଼ିକି ଅନ୍ୟ କୌଣସି ଗଛରେ ଏ ପାଣିକୁ ଢାଳିଦେବେ, ଯେଉଁଟାକି ନେଗେଟିଭ ଜିନିଷ ଘରେ ଯେଉଁ ଜିନିଷ ଗୁଡ଼ିକ ଦୂର ହେବ, ଏବଂ ଦୁଇ ଜଣ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କ ଭଲ ରହିବ ଏବଂ କଳି ଝଗଡ଼ା ଟିକିଏ ମଧ୍ୟ କମିବ। ତା ସହିତ ମଧ୍ୟ ମନେ ରଖନ୍ତୁ, କୁମ୍ଭ ରାଶି ବ୍ୟକ୍ତି ଯେହେତୁ ଶନି ବର୍ତ୍ତମାନ ଆପଣଙ୍କ ସାଥିରେ ଚାଲିଛି, ସେଥିପାଇଁ ଆପଣ ଆଇଁଷ ମାଛ ମାଂସ ମାଦକ ଦ୍ରବ୍ୟ ଠାରୁ ଟିକିଏ କମ୍ ରୁହନ୍ତୁ, ଏସବୁ ଜିନିଷ ବ୍ୟବହାର ଟିକିଏ କମ୍ କରନ୍ତୁ। ଏବଂ ତା ସହିତ ଶିବ ମନ୍ଦିର ସୋମବାର, ମଙ୍ଗଳବାର ହନୁମାନ ମନ୍ଦିର ଏବଂ ଶନିବାର ଶନି ମନ୍ଦିର, ଏହି ତିନୋଟି ମନ୍ଦିର କେବେ ବି ଲାଇଫ୍ ଟାଇମ୍ ମଧ୍ୟ 7.5 ବର୍ଷ ମଧ୍ୟ ଛାଡ଼ିବେ ନାହିଁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଗୋଟେ ସୋରିଷ ତେଲ ଦୀପ ଦେବେ, ଏବଂ ତା ସହିତ ଢାଳିପାରିବେ ଶନି ଭଗବାନଙ୍କ ଦେହର ମଧ୍ୟ ସୋରିଷ ତେଲ ତେଲ ବହୁତ ଭଲ ହେବ। ଏବଂ ମନ୍ଦିର ବାହାରେ ବସିଥିବା ଦୁଃଖୀ ଗରିବମାନଙ୍କୁ ମଧ୍ୟ ଆପଣ କିଛି ଟଙ୍କା, କିଛି ଫଳ, କିଛି ଖାଇବା, କିଛି ବସ୍ତ୍ର, କଳା ଜାତୀୟ ଜିନିଷ ଦାନ କରିପାରିବେ, ଲୁହା ଜାତୀୟ ଜିନିଷ ଦାନ କରିପାରିବେ, କିମ୍ବା ତେଲ ଜାତୀୟ ଜିନିଷ ମଧ୍ୟ ଦାନ କରିପାରିବେ, ଆପଣଙ୍କ ପାଇଁ ବେଟର୍ ହେବ। ତାହା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ମାନ ଅପମାନ କଳି ଝଗଡ଼ା ଏସବୁ ଜିନିଷ ଯଦି ଅଧିକା ହେଉଥାଏ, ତାହେଲେ 7ଟା ଶନିବାର ଆପଣ କୌଣସି ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରନ୍ତୁ ଏବଂ ଆପଣଙ୍କର ମୁହଁ ଦେଖି ସେଇଟା ଶନି ମନ୍ଦିର ଦାନ ଦିଅନ୍ତୁ। 7ଟା ଶନିବାର କଣ୍ଟିନ୍ୟୁସଲି କରିବେ, ଯଦି ଗୋଟେ ମିସ୍ କରିଗଲେ ପୁଣି 7ଟା ଶନିବାର ଆପଣ କରିବେ, ତ ନିଶ୍ଚିତ ଆପଣମାନେ ଏଇଟା କରନ୍ତୁ, ଯେଉଁଦ୍ୱାରା କି ମାନ ଅପମାନ କଳି ଝଗଡ଼ା କୋର୍ଟ କଚେରୀ ମାମଲାରେ ଯଦି ଫସିଛନ୍ତି, ଋଣରେ ଫସିଛନ୍ତି, ତାହେଲେ ମଧ୍ୟ ଶନି ଭଗବାନଙ୍କ ସାମ୍ନାରେ କରିପାରିବେ। ତା ସହିତ ଯଦି ଆପଣ ଅତ୍ୟଧିକ ମାନସିକ ଅଶାନ୍ତି ହେଉଛି, ଶନି ଭଗବାନ ଶନି ମନ୍ଦିର ଯାଇ ଆପଣ ଭୁଲ ମାଗନ୍ତୁ, ଆପଣ କାନ ଧରିକି ଭଗବାନଙ୍କ ସାମ୍ନାରେ ମାଗନ୍ତୁ, ଭଗବାନ ମୋତେ ସାହସ ଦିଅନ୍ତୁ, ମୁଁ ଲାଇଫ୍ରେ ଯାହା ବି ଭୁଲ ଭାଲ କରିଛି ମୋତେ କ୍ଷମା କରନ୍ତୁ ଏବଂ ମୋତେ ସାହସ ଦିଅନ୍ତୁ ମୁଁ ଆଗକୁ ଯେମିତି ବଢ଼ିବି। ତ ସେଥିପାଇଁ ଆପଣ ଶନି ଭଗବାନ ମଧ୍ୟ ଶନିବାର ଶନିବାର ଯାଆନ୍ତୁ, ଯେଉଁଦ୍ୱାରା କି ଜୀବନରେ ଆପଣ ସବୁବେଳେ ସକ୍ସେସ୍ ପାଇବେ, ଉନ୍ନତି ପାଇବେ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ମୋ ସହିତ କଥା ହୋଇପାରିବେ, ହ୍ୱାଟ୍ସଅପ୍ କରନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କ ଜୀବନର ଭଲ ଚାହୁଁଛନ୍ତି, ତାହେଲେ ଠିକ୍ କର୍ମ କରନ୍ତୁ। ଧନ୍ୟବାଦ, ନମସ୍କାର।